ବସ୍ ମନା କଲା ଆଉ ଆପଣ କହିଲେ କି ସବୁ ପ୍ୟାସେଞ୍ଜରକୁ ଓହ୍ଲେଇ ଦିଅ, କିନ୍ତୁ ମୋ କୁକୁର ଏଇ ଗାଡ଼ିରେ ଯିବାଟା ଯିବ। ଯଦି ତୋ ସିଟ୍ରେ ଗାଡ଼ିରେ ମୁତି ଦେଲା କି ଝାଡ଼ା କରିଦେଲା, କିଛି ବି କରିଦେଲା, ସେ ସିଟ୍ଟାକୁ କାଟିକି ଫିଙ୍ଗି ଦେବୁ। ସେ ସିଟ୍ର ଦାମ ଯେତିକି, ସେତିକି ନୂଆ ସିଟ୍ ମୁଁ ପକେଇଦେବି କହିଥିଲି। ସାଙ୍ଗମାନେ, ଆପଣମାନେ ଆନିଭର୍ସରୀ ପାର୍ଟି ଦେଖିଥିବେ, ଆପଣମାନେ ମ୍ୟାରେଜ ପାର୍ଟି ଦେଖିଥିବେ, ଆପଣ ବାର୍ଥଡେ ପାର୍ଟି ବି ଦେଖିଥିବେ, ହେଲେ ଏଭଳିଆ ବିରଳ କୁକୁର ବାର୍ଥଡେ ପାର୍ଟି ଆପଣମାନେ କେବେ ଦେଖିବେ? ଆଉ ବ୍ରାକେଟରେ ମିଛ, କାରଣ ଏ ଭାଇ ପରା ଦେଖାଉଛନ୍ତି ଆଉ ଦେଖିନାହାନ୍ତି କ'ଣ କହୁଛନ୍ତି। ମୋତେ ଓଡ଼ିଆ ଫିଲ୍ମର ପାଞ୍ଚ ସାତଟା ନାଁ କହିବିନି, ଭଲ ଲେବୁଲ୍ର ହିରୋଇନ୍ ମୋତେ ପ୍ରପୋଜ୍ କରିଛନ୍ତି ଆଉ ମୁଁ ମନା କରିଛି। ପକଟରେ ପଛେ ରମ ନଥାଉ କି ରମ ନଥାଉ, ହେଲେ ଏମାନଙ୍କ କଥା ଶୁଣିଲେ ଆପଣମାନଙ୍କୁ ଲାଗିବ ଯେମିତି ଆଙ୍କ ବାପା ହେଉଛନ୍ତି ନରେନ୍ଦ୍ର ମୋଦି ଆଉ ବୋଉ ହେଉଛନ୍ତି ମେଲୋନି। ଆଗ ଭାଉଜ, ତାପରେ ସୁବିଧା ଦେଖି ଆଉ। ସାଙ୍ଗମାନେ, ଆପଣ ଦୁନିଆରେ ବାହାପିଆ ଦେଖିଥିବେ, ଅଷ୍ଟଗାଲୁଆ ଦେଖିଥିବେ ଆଉ ପବନା ଦେଖିଥିବେ। ସମସ୍ତିଙ୍କ ଠାରୁ ଇଏ ହଉଛି ତାଙ୍କ ପବନାର ବୋପାର ବୋପାର ବୋପା। ମାଲ ଚୋରି ହେଇଗଲା। ଠିକ୍, ମୁଁ ଜଣଙ୍କଠୁ କିଣିକି ଆଣିଥିଲି ମାତ୍ର 6000 ଟଙ୍କା ଦେଇକି। ଆଜି ମୋତେ 600 କୋଟି ଟଙ୍କା ଦେଲେ ବିକି ପାରିବିନି। ଏକଦମ ଠିକ କଥା। ଆରେ, ତମେ ତାଙ୍କୁ 600 କୋଟି ଦେଇଦବ ବୋଲି ସିଏ କ'ଣ ତାଙ୍କ କୁକୁରଟାକୁ ବିକିଦେବେ? ନା, କୁକୁର ସାଙ୍ଗରେ ତାଙ୍କ ଇଜ୍ଜତକୁ ବି ବିକିଦେବେ। ହେଇଟି ଡଗି ଲଭର ଗାଲୁଆ ବ୍ରୋ। 600 କୋଟିରେ ଖାଲି ଡଗ ନୁହଁ, ଡଗି ଷ୍ଟାଇଲରେ ଦଉଥିବା ଲୋକ ବି ବିକି ହେଇଯିବ, ଯେମିତିକି ତମ ପାଖରେ ଠିଆ ହେଇଥିବା ଭଦ୍ର ମହିୟସୀ ମହିଳା। ଯଦି ଆଜି ଡେଟ୍ରେ ମୁଁ କହୁଛି, ଅମ୍ବାନୀ ବି ଚାହିଁବ ଆକୁ କିଣିପାରିବନି, ସେତିକି ମୁଁ କହୁଛି। ଆଜି ଡେଟ୍ରେ ମୋଦି ବି ଆସିବ, ନବୀନ ପଟ୍ଟନାୟକ ଆସିବ, ଟଫିକୁ କିଣିପାରିବନି। ନା ନା, ମୋଦି, ଅମ୍ବାନୀ, ନବୀନ ଆକୁ କେହି କିଣିପାରିବେନି, କାରଣ କୁକୁରର ତଳୁଟା କୋହିନୁର ହୀରାରେ ତିଆରି ନା। ଜର୍ମାନ ସପର ରଖିଦିଅ। ଆଜି ସୌମ୍ୟ ମର୍ଡର କେସ୍ ଯେଉଁ ହେଲା, ସୌମ୍ୟକୁ ଯେଉଁ ଝୁଣିକି ଖାଇଦେଲେ, ଚାରିଟା ସେ ରଖିଥାନ୍ତା, କାରରେ ଧରି ବୋଲଥାନ୍ତା, ଖୋଲି ଦେଇଥାନ୍ତା, ସେ ସବୁ ଲୋକକୁ ମାରିଦେଇ କୁକୁର ମରିଥାନ୍ତା, କିନ୍ତୁ ସେଇମାନଙ୍କୁ ଝୁଣିକି ଖାଇ ଦେଇଥାନ୍ତା। 100% ସତ କଥା। ନାଇଁ, ହେଇଟି ଭାଇ, ଏତେବେଳକୁ କଥା ପଦଟେ କହିଲ, ମନକୁ ପାଇଲା। ଆଜିକାଲି ମଣିଷ ଅପେକ୍ଷା ପଶୁମାନେ ବହୁତ ବିଶ୍ୱସ୍ତ। ଆଚ୍ଛା ଭାଇ, ଏବେ ଯୋଉ ଯୋଉଟା ଚଉଠି ରାତିରେ ତା ସ୍ତ୍ରୀ ଯୋଉ ତା ସ୍ୱାମୀକୁ ମାରିଦେଲା, ତା ସ୍ୱାମୀ ଯଦି ସେଠି ଗୋଟେ କୁକୁରଟିଏ ରଖିଥାନ୍ତା, ତାହେଲେ ସିଏ ତାକୁ ବଞ୍ଚେଇଥାନ୍ତା ନା ସିଏ ବି ଆପଣ ଗାର୍ଲଫ୍ରେଣ୍ଡ ରଖିଥିଲେ ବ୍ୟୁଟି ପାର୍ଲର ନେଇଥାନ୍ତେ? ହଁ, ନେଇଥାନ୍ତି। କୁକୁରକୁ କ'ଣ ଆପଣ ବ୍ୟୁଟି ପାର୍ଲର ହଁ, ନେଉଛନ୍ତି? ମୁଁ ନେଉଛି, ପାର୍ଲର ନେଉଛି। ତାର 2520 ଟଙ୍କା ମାସକୁ ଚୁଟି କାଟ। ହଁ ବ, ଚୁଟି କାଟିବାକୁ 2520 ଟଙ୍କା, ଆଉ ସେଭିଂ ହବା ପାଇଁ 9999 ଟଙ୍କା, ଆଉ ଡେଲିଭରି ହବା ପାଇଁ 5,55,555 ଟଙ୍କା, ଆଉ କୁକୁରର ଅଣ୍ଡରୱାର୍ଡ ଦାମ ହେଉଛି 12 ଲକ୍ଷ ଟଙ୍କା ଆଉ। ଟଫି ପାଇଁ ମାସକୁ କେତେ ଖର୍ଚ୍ଚ ହେବ ଜାଣି, ଇୟରଲି 1 ଲାଖ ପ୍ଲସ୍ ଖର୍ଚ୍ଚ ହେଉଛି। ଇୟରଲି 1 ଲାଖ ପ୍ଲସ୍? ହଁ, ଟଫି ପାଇଁ ଖର୍ଚ୍ଚ ହେଉଛି। ଆପଣ ଗୋଟେ ଗାର୍ଲଫ୍ରେଣ୍ଡ ରଖିଥାନ୍ତେ, ତାହେଲେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା? ମିନିମମ୍ 6 ଲାକ୍ସ। 6 ଲାଖ ମାନେ ପର ଇୟର? Per year. ହେଲେ ଲାଗୁଛି ଭାଇଙ୍କର ଦେଢ଼ ବାଟି ଖଣ୍ଡେ ବିଲ ବୋଧେ ଜହ୍ନରେ ଭଡ଼ା ଲାଗିଛି। ଆଚ୍ଛା ବ୍ରୋ, ଏଇ ଯୋଉ କୁକୁରର ବାର୍ଥଡେ ପାର୍ଟି ପାଳନ କରିବା ପାଇଁ କେଉଁଠୁ ଲୋନ୍ ଆଣିଛ? ମହିଳା ସମିତିରୁ ନା ପୁରୁଷ ସମିତିରୁ? ତା ପାଇଁ ବେଡ୍ କରିଦେଇଛି 1 ଲାଖ ଖର୍ଚ୍ଚ କରିକି, ତା ପାଇଁ ଏସି ଲଗେଇ ଦେଇଛି, ତା ପାଇଁ ସ୍କୁଟି କିଣିଦେଇଛି ବୁଲେଇବା ପାଇଁ। ବୁଝିଲ ଭାଇ, ଏତେ ସବୁ କୁକୁର ପାଇଁ ତମେ କଲ, ହେଲେ ଆଉ ଗୋଟିଏ କାମକୁ କାହିଁ ତମେ ପଛୁଆ ରଖିଲ? ଆରେ, ପାରୁଛ ଯଦି ତା ପାଇଁ ବି ଗୋଟେ ମାଇପ ଆଣିଦିଅ, ସିଏ ବି ଟିକେ ଖଟ ଉପରେ କରିବ ଚଉଠି। ବୋପା ମାଙ୍କୁ ଠିକରେ ଔଷଧ ମିଳୁଥିବ କି ନାହିଁ ସନ୍ଦେହ, ପୁଅ ଏଠି କୁକୁରକୁ ନଖେ ଟଙ୍କିଆ ଖଟରେ ଶୁଆଉଛି। ମୋର ବାହାଘର ଯେତେ ଥର ବି ଭାଙ୍ଗିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ମୁଁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି, ତାହେଲେ ଆଜି ମୋତେ ଗୋଟେ ଭଲ ସୁନ୍ଦରିଆ ଝିଅଟେ ମିଳିଥାନ୍ତା ବାହା ହେବା ପାଇଁ, ଗୋଟେ ହିରୋଇନ୍ ଲେବୁଲ୍ର। ନାଇଁ, ବହୁତ ଦୁଃଖର କଥା କି ଭାଇଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିପାରିଲାନି ବୋଲି ତାଙ୍କୁ ଗୋଟେ ସୁନ୍ଦରିଆ ସ୍ତ୍ରୀ ବି ମିଳିପାରିଲାନି। ହେଲେ ଭାଇ, ଏ ମହାପୁରୁଷ ଟିକେ କ'ଣ କହୁଛନ୍ତି ଟିକେ ଶୁଣିଲ। ଯେତେବେଳେ ମୋ ସିଏ ଗଲା, ମୋତେ ଓଡ଼ିଆ ଫିଲ୍ମର ପାଞ୍ଚ ସାତଟା ନାଁ କହିବିନି, ଭଲ ଲେବୁଲ୍ର ହିରୋଇନ୍ ମୋତେ ପ୍ରପୋଜ୍ କରିଛନ୍ତି ଆଉ ମୁଁ ମନା କରିଛି। ଏଇଠି ଭାଇ, କେତେବେଳେ କହୁଛ ଗଭର୍ଣ୍ଣମେଣ୍ଟ ଜବ୍ ନଥିଲା ବେଳେ ସୁନ୍ଦରିଆ ସ୍ତ୍ରୀ ମିଳିଲେନି, ପୁଣି କେତେବେଳେ କହୁଛ ମୋତେ ଓଡ଼ିଶାର ନାମୀ ଦାମୀ ସାତଟା ହିରୋଇନ୍ ପ୍ରପୋଜ କରୁଥିଲେ, ମୁଁ ମନା କରିଦେଲି। ଏଇଠି ଭାଇ, ତମର ସେଇଟା ବ୍ରେନ୍ ନା ମ୍ୟୁନିସିପାଲିଟି ଡ୍ରେନ୍? ଭାଇ, ପ୍ରକୃତରେ ଏ ମହାପୁରୁଷ ଜଣକ ହେଉଛନ୍ତି ଜଣେ ବଦ୍ଧ ପାଗଳ, କାରଣ ଇଏ ବାହା ହେଇନାହାନ୍ତି ନା, ଆଙ୍କ ମେଣ୍ଟାଲ ଷ୍ଟାବିଲିଟିଟା ଟିକେ ଠିକ୍ ରହୁନି, ସେଥିପାଇଁ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ତେଣୁ ଏଠି ଦେଖେଇ ହେଉଛନ୍ତି ଆସିକି ଆମେ କୁକୁର ଲଭର। କୁକୁର ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଫୋପାଡ଼ି ଦେଉଛୁ। ଇଆଡ଼େ ବୋପା ମାଆଙ୍କୁ ପଛେ ଔଷଧ ନ ମିଳୁ, ବୋପା ମାଆଙ୍କ ସେବା ନ କରନ୍ତୁ, କୁକୁର ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବ। ଏମାନେ ମଲା ପରେ ଲାଗୁଛି କୁକୁରାଙ୍କ ସୁଧଘର ପାଳନ କରିବ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ କରିଦିଅନ୍ତୁ। ଆଉ ମୋ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଆର୍ କେ ମାନସ 45 ଏବଂ ଫେସବୁକ୍ ଚ୍ୟାନେଲକୁ ନିଶ୍ଚିତ ଫଲୋ କରନ୍ତୁ। ଆଉ ଯଦି ଚାହୁଁଛନ୍ତି, ମୁଁ ହ୍ୱାଟ୍ସଅପ୍ ଚ୍ୟାନେଲରେ ଯାଇକି ମଧ୍ୟ ଜଏନ୍ ହେଇପାରିବେ, ତଳେ ଲିଙ୍କ୍ ଦେଇଦେଇଛି। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।